ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ କରି ବିଫଳ ହେବାରୁ ଜୋର ଜବରଦସ୍ତ ଉଠାଇ ନେବାକୁ ଉଦ୍ୟମରେ ବିଫଳ ହେବାରୁ ମହିଳାଙ୍କୁ ମାଡ଼ ମାରି ଲହୁଲୁହାଣ କରି ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି ବିଫଳ ପ୍ରେମିକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତୁମୁସିଙ୍ଗା ଥାନା ଶାସପଡ଼ା ଗ୍ରାମରେ। ସୂଚନା ଅନୁସାରେ ଶାସପଡ଼ା ଗ୍ରାମର ଜନୈକ ମହିଳା କଙ୍କଡ଼ାହଡ଼ ଥାନା ଝିଲ୍ଲି ଗ୍ରାମରେ ବିବାହ କରିଥିଲେ, ହେଲେ କିଛିଦିନ ହେବ ସେ ଆସି ବାପ ଘରେ ରହୁଥିଲେ। ତେବେ ଗତକାଲି ରାତିରେ ଜନୈକ ମହିଳା ତାଙ୍କ ମା ସହିତ ଶୌଚ ପାଇଁ ଯାଇଥିବା ବେଳେ ଏକତରଫା ପ୍ରେମ କରୁଥିବା ତଳବେରେଣା ଗ୍ରାମର ଜିତୁ ନାୟକ ଜୋର ଜବରଦସ୍ତ ମହିଳାକୁ ଉଠାଇ ନେବାକୁ ଉଦ୍ୟମ କରିଥିଲେ। ଠିକ୍ ଏତିକିବେଳେ ମହିଳାଙ୍କ ମା ଚିତ୍କାର କରିବାରୁ ଗ୍ରାମବାସୀ ଆସିବାରୁ ବିଫଳ ପ୍ରେମିକ ତାଙ୍କୁ ସେଠାରେ ଛାଡ଼ିଦେଇ ଫେରାର ହୋଇଯାଇଛି। ପରିବାର ଲୋକେ ମହିଳାଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଶ୍ରୀକାନ୍ତ ନାୟକ କ'ଣ ହେଇଛି ତୁମ ଝିଅକୁ, କିଏ ଉଠାଉଥିଲା, କାହିଁକି ଉଠାଉଥିଲା, କ'ଣ ହେଇଛି? ଆଜ୍ଞା, ମୋ ଝିଅକୁ ଉଠାଇ ନେବାକୁ ଚେଷ୍ଟା କରିଥିଲା, କେବଳ ଝିଅ ବାହାଘର କରିଥିଲି ଝିଲି ଝିଲି ସୁଶାନ୍ତ ନାୟକ। ସେ ଏକ ବର୍ଷ ଜେଲ୍ରେ ରହିବା ପରେ କେବଳ ସାଙ୍ଗ ବୋଲି ତାକୁ ନମ୍ବର ଦେଇଥିଲା, ନମ୍ବରରେ ଯୋଗାଯୋଗ କରିକିନା କେବଳ ଝିଅକୁ ଧମକ ଦେଲା, କହିଲା ଯଦି ମୋର ନହେଲୁ ତା'ର ବି କରେଇଦେବିନି, ଧମକ ଦେଲା ଜୀବନରେ ମାରିଦେବି। କେବଳ ମୋ କାଲି ସୁଶା ବାହାରିବା ପରେ, ସୁଶା କାଲି ବାହାରିବା ପରେ କେବଳ ସେ ଆଜି ରାତି ସାତଟା ବେଳକୁ ଆସି ଘର କେଉଁଠାରେ ଲୁଚି ଥିଲା, କେବଳ ମା ଝି ଯାକ ଝାଡ଼ା ଯାଇଛନ୍ତି ଝାଡ଼ା ଅବସ୍ଥାରୁ ତାକୁ ଉଠାଇ କାନ୍ଧରେ ପକାଇ ଧରି ପଳାଉଥିଲା। ତା ମା ଚିଲେଇବାରୁ କେବଳ ଗାଁ ସାହି ସବୁ ଏଣ୍ଟାର ଉଠିକିନା ଟର୍ଚ୍ଚ ଫର୍ଚ୍ଚ ମାରିକିନା ତାକୁ କାବୁ କରିଲା ବେଳକୁ ସେ ଆଉ ପଳାଇଛି। ତାକୁ ମୁଁ ଭାବିଛି ତା ନାଁରେ କେସ୍ ଦେବି। ଆଉ ଆମେ ମାଝି ଯାଇଥିଲୁ ଝାଡ଼ା, ମଞ୍ଜୁ ନାୟକ ଯାଇଥିଲୁ ଝାଡ଼ା, ଆମ ପୁଅକୁ ଧର ଠିଆ ହେଇଛି, ଯିଏ ଝାଡ଼ା ବସିଛି ସେ ପାଣି ସାରିଛି, ହଠୁ ମୋ ପୁଅକୁ ଧରିକି ଆସୁଛି, ଆଗରେ ମୁଁ ପଛରେ ଗୋଟେ ନିମ ଗଛରେ ଚଢ଼ିକି ଥିଲା, ଦାଲକି ଡେଇଁଲା, ହଠୁ ମୁଁ କହିଲି ହାତୀ ଭୟ, ମୁଁ କହିଲି ଝିଅ କ'ଣ ଦାଲକି ଶୁଭିଲା, ମୋତେ ଟ୍ରସ୍ ମାରିଦେଲି, ସେ ଠିଆ ହେଇଛି, ହଠୁ ସେ ଜିତୁ ନାୟକ, ହଠୁ ଝିଅ କ'ଣ କଲା ଦେଖି ତାକୁ ଭେମ୍ବଳ ପଳେଇ ଦୌଡ଼ିକି ପଡ଼ିଲା, ସେ ପଛ ପଛ ଦୌଡ଼ିକି ବି ତାକୁ ତଡ଼ିକିରି ଆଣିଲା, ଧରି କୁଣ୍ଢେଇ ପକାଇ ଖାନ୍ଦରେ ପକାଇ ଧରି ପଳାଉଥିଲି, ହଠୁ ମୁଁ କ'ଣ କଲି ଜୀବନ ଆକୁ ମୋ ଝିଅକୁ ନେଇଗଲେ ବୋଲି ଭେମ୍ବାଳୁ ଡାକିଲି, ଯେମିତି ଖସି ପଡ଼ିଲା ଗୋଟେ ଟ୍ରକ୍ ଧରି ତା ମୁଣ୍ଡରେ କି ବାଡ଼େଇଦେଲି, ତା ମୁଣ୍ଡରେ ଯେତେବେଳେ ବାଡ଼େବା ଟାଇମ୍ରେ ମୋ ସ୍ୱାମୀ ଯାଇ ଆମ ପାଖରେ ଠିଆ ହେଲେ, ତାହାଙ୍କୁ ବାଡ଼େଇ ମୋତେ ବାଡ଼େଇ ଦୌଡ଼ିକିରି ପଡ଼ିଲା, ଯେତେ ତାବୁଡ଼ିକି ପଡ଼ିଛି, ଆମ ସାଇନୁକୁ ଆସିକି ତାକୁ ଚେତା ଚେତି କରି ମେଡ଼ିକାଲ ଧରି ଆସୁ, ସାର୍ ଆମକୁ ନ୍ୟାୟ ଯେମିତି ମିଳୁ, ମାନେ ତା ସ୍ୱାମୀ ୟାଠୁ ମୁଁ ତା ସ୍ୱାମୀକି ୟାକୁ ଅଲଗା କରିବି ବୋଲି ମୁଁ ତାକୁ ନେଇଯିବି ବୋଲି ଝିଅର ରାଜି ନାହିଁ, ତାକୁ ଜୋରଦସ୍ତିକି ନେଇଯାଉଥିଲି ଥାନାରେ, ସେ ଢୁକିଛି, ସେ ଯିଏ ଢୁକିଛି ଝିଲି ତାଙ୍କ ଘର ବଳ ପଳାସ ଝିଲି ଜିତୁ ନାକ ତଳବେଣା ତାଙ୍କ ଘର, ତା ବାପା ନାଁ ନିଙ୍ଗେଶ୍ୱର ନାୟକ।